ଅଛି। ମୈଦାନ ଉପରକୁ ଆସିଲେ ତାଳିରେ ପ୍ରକମ୍ପିତ ହୁଏ ଷ୍ଟାଡିୟମ। ବସିଥିବା ସ୍ଥାନରୁ ଆପେ ଆପେ ଉଠି ପଡ଼ନ୍ତି ଦର୍ଶକ, ଆଉ ଆଖିରେ ଥାଏ ସଚିନଙ୍କୁ ନେଇ ଅନେକ ଆଶା ଆଉ ବିଶ୍ୱାସ। ସଚିନ ଆଜି ଏ ମ୍ୟାଚ୍କୁ ନିଶ୍ଚିନ୍ତ ଜିତାଇବେ। ହଁ, ଏ ଆଶା ଓ ବିଶ୍ୱାସ କେବଳ ସଚିନଙ୍କ ଉପରେ ହିଁ ଥାଏ, କାରଣ କ୍ରିକେଟ୍ ଜଗତର ଭଗବାନ ବୋଲି ତାଙ୍କୁ ସାରା ବିଶ୍ୱ ଗ୍ରହଣ କରିଛି। ଅବିସ୍ମରଣୀୟ ରେକର୍ଡ କରି ସେ ସାଉଣ୍ଡିଛନ୍ତି ଅନେକ ପ୍ରଶଂସା ଆଉ ହାତେଇଛନ୍ତି ଅନେକ ସଫଳତା। କ୍ରିକେଟ୍ ପ୍ରେମୀଙ୍କ ପାଇଁ କେବଳ ଏହି ସଚିନ ନାହିଁ ଯଥେଷ୍ଟ, ଦିନେ ଏହି ଶ୍ରେଷ୍ଠ କ୍ରିକେଟର ତାଙ୍କ ଗୁରୁଙ୍କ ପାଖରୁ ଚାପୁଡ଼ା ମଧ୍ୟ ଖାଇଥିଲେ, ଆଉ ପୁଣି ଖୁବ୍ କମ୍ ବୟସରୁ ପ୍ରେମରେ ପଡ଼ିଥିଲେ ମାଷ୍ଟର ବ୍ଲାଷ୍ଟର। ଆଜି ସେହି କ୍ରିକେଟ୍ ଜଗତର ଭଗବାନ ସଚିନଙ୍କ ଜନ୍ମଦିନ, ତେବେ ଆସନ୍ତୁ ଜାଣିବା ତାଙ୍କ କ୍ୟାରିୟର ଏବଂ ବ୍ୟକ୍ତିଗତ ଜୀବନ ଉପରେ କିଛି ରୋଚକ ତଥ୍ୟ। କ୍ରିକେଟ୍ ଜଗତରେ ଚହଳ ସୃଷ୍ଟି କରିଥିବା ସଚିନ 16 ବର୍ଷ ବୟସରେ କ୍ରିକେଟ୍ ଜଗତରେ ପାଦ ଥାପିଥିଲେ। ଖୁବ୍ କମ୍ ବୟସରୁ ଖେଳ ମୈଦାନକୁ ଆସିଥିବା ଏହି କ୍ରିକେଟରଙ୍କୁ ଖୁବ୍ କମ୍ ସମୟ ଲାଗିଥିଲା କ୍ରିକେଟ୍ ପ୍ରେମୀଙ୍କ ହୃଦୟ ଜିତିବା ପାଇଁ। କ୍ରିକେଟ୍ ଖେଳିବାରେ ତାଙ୍କର ପ୍ରଥମ ଗୁରୁ ଥିଲେ ରମାକାନ୍ତ ଆଚରେକର। ରମାକାନ୍ତ ତାଙ୍କୁ ଛୋଟବେଳୁ କ୍ରିକେଟ୍ ଖେଳ ଶିଖାଇବା ବେଳଠୁ ହିଁ କଡ଼ା ତାଲିମ ଦେଉଥିଲେ। ସେ ଟେକ୍ନିକ୍ ଶିଖାଇବା ଠାରୁ ଅଧିକ ଖେଳାଳିଙ୍କୁ ଶକ୍ତ ବନେଇବାକୁ ଚେଷ୍ଟା କରୁଥିଲେ। ସେଥିପାଇଁ ସେ ପ୍ରାକ୍ଟିସ୍ ମ୍ୟାଚ୍ ବେଳେ ସଚିନଙ୍କ ଗୋଡ଼ରେ ପ୍ୟାଡ୍ ବାନ୍ଧି ତାଙ୍କୁ ଦୌଡ଼ାଉଥିଲେ। ସଚିନଙ୍କୁ କାହିଁକି ଚାପୁଡ଼ା ମାରିଥିଲେ ରମାକାନ୍ତ ଆଚରେକର? ଗୋଟେ ଥର ସଚିନ ନିଜ ପ୍ରାକ୍ଟିସ୍ ମ୍ୟାଚ୍ ଛାଡ଼ି ତାଙ୍କ ସ୍କୁଲର ସିନିୟରମାନଙ୍କ କ୍ରିକେଟ୍ ମ୍ୟାଚ୍ ଦେଖିବାକୁ ଯାଇଥିଲେ। ସେଠାରେ ତାଙ୍କୁ ଚିୟର୍ ଅପ୍ କରୁଥିବାର ଦେଖିଥିଲେ ଗୁରୁ ଆଚରେକର। ସେତେବେଳେ ସଚିନଙ୍କୁ ପଚାରିଥିଲେ ଆଜିର ମ୍ୟାଚ୍ କେମିତି ଥିଲା, ଆଉ ସଚିନ କହିଥିଲେ ଖୁବ୍ ଭଲ ଥିଲା, ଆମ ଟିମ୍କୁ ସପୋର୍ଟ କରିବା ପାଇଁ ମୁଁ ଆଜି ପ୍ରାକ୍ଟିସ୍ ମ୍ୟାଚ୍ କରିନଥିଲି। ଏତିକି ଶୁଣିବା ପରେ ସଚିନଙ୍କୁ ଶକ୍ତ ଚାପୁଡ଼ା ମାରିଥିଲେ ରମାକାନ୍ତ ଆଚରେକର। ଏକ ଗଣମାଧ୍ୟମରେ ସଚିନ କହିଥିଲେ କି ତାଙ୍କ ଗୁରୁଙ୍କର ଏହି ଚାପୁଡ଼ା ତାଙ୍କୁ ଅଧିକ ପରିଶ୍ରମ କରିବାକୁ ବାଧ୍ୟ କରିଥିଲା। ତାଙ୍କ ଗୁରୁ ତାଙ୍କୁ କହିଥିଲେ କି ନିଜେ ଏପରି ମ୍ୟାଚ୍ ଖେଳ ଯେପରି ଅନ୍ୟମାନେ ତୁମର ସାହସ ବଢ଼େଇବେ, ସେତିକି କଥା ତାଙ୍କୁ ଆଜି ଏପରି ସ୍ଥାନରେ ଛିଡ଼ା କରିଛି ବୋଲି ମତ ଦିଅନ୍ତି ସଚିନ ତେନ୍ଦୁଲକର। ଖୁବ୍ କମ୍ ବୟସରୁ ନିଜର କ୍ରିକେଟ୍ କ୍ୟାରିୟର ଆରମ୍ଭ କରିଥିବା ଏହି ମହାନ କ୍ରିକେଟର ନିଜ କ୍ରିକେଟ୍ କ୍ୟାରିୟରରେ ଏମିତି ସଫଳତା ହାସଲ କରିଛନ୍ତି ଯେଉଁ ସଫଳତାକୁ ଅନ୍ୟ କ୍ରିକେଟରମାନେ ହାସଲ କରିବା ହୁଏତ ବିରାଟ ସ୍ୱପ୍ନ, କାରଣ ଗଡ଼ଫାଦର ହେବାକୁ ସେତିକି ପରିଶ୍ରମ ଆଉ ସେତିକି ଅଧ୍ୟବସାୟ ଦରକାର, ଯାହା କେବଳ ଆଉ କେବଳ ସଚିନଙ୍କ ପାଖରେ ହିଁ ଥିଲା। ଲଗାତାର ଭାବେ ଭାରତ ପାଇଁ 239 ମ୍ୟାଚ୍ ଖେଳି ବିଶ୍ୱ ରେକର୍ଡ କରିଥିବା ପ୍ରଥମ କ୍ରିକେଟର ହେଉଛନ୍ତି ସଚିନ ତେନ୍ଦୁଲକର। ଅନ୍ତର୍ଜାତୀୟ କ୍ରିକେଟ୍ ମ୍ୟାଚ୍ରେ 76 ଥର ପ୍ଲେୟାର୍ ଅଫ୍ ଦ ମ୍ୟାଚ୍ର ଆୱାର୍ଡ ଜିତି ପ୍ରଥମ ସ୍ଥାନରେ ଅଛନ୍ତି ସଚିନ ତେନ୍ଦୁଲକର। ଖୁବ୍ କମ୍ ବୟସରେ ସେ ଭାରତ ରତ୍ନ ଭଳି ପଦବୀ ହାସଲ କରିଥିଲେ ଏବଂ ତାଙ୍କୁ କିମ୍ବଦନ୍ତୀ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବ୍ରିଆନ୍ ଲାରା ଆଧୁନିକ ଯୁଗର ବ୍ରାଡ୍ମ୍ୟାନ୍ ବୋଲି କହିଥିଲେ। ପ୍ରେମରେ କେମିତି ପଡ଼ିଥିଲେ ସଚିନ? ଏହି ମହାନାୟକ ନିଜ କ୍ରିକେଟ୍ କ୍ୟାରିୟରରେ ଯେମିତି ସଫଳତା ହାସଲ କରିଥିଲେ ସେମିତି ନିଜ ଲଭ୍ ଲାଇଫ୍ରେ ବି। ଲିଟିଲ୍ ମାଷ୍ଟରଙ୍କୁ ପ୍ରେମ ହୋଇଥିଲା 17 ବର୍ଷରେ। ଇଂଲଣ୍ଡରୁ ଫେରୁଥିବା ବେଳେ ଏୟାରପୋର୍ଟରେ ହିଁ ସଚିନ ଏବଂ ଅଞ୍ଜଳିଙ୍କର ପ୍ରଥମ ଭେଟ ହୋଇଥିଲା। ପ୍ରଥମ ଭେଟରେ ହିଁ ଉଭୟ ଉଭୟଙ୍କ ପ୍ରେମରେ ପଡ଼ିଯାଇଥିଲେ, ହେଲେ କଥାବାର୍ତ୍ତା ହୋଇନଥିଲେ। ପରେ ପୁଣି ଏକ ପାର୍ଟିରେ ଭେଟ ହୋଇଥିଲେ ଉଭୟ, ଆଉ ତାପରେ ଦୁଇଜଣଙ୍କ ଭିତରେ ଆରମ୍ଭ ହୋଇଥିଲା କଥାବାର୍ତ୍ତା। ସବୁଠାରୁ ମଜାଦାର କଥା ହେଉଛି, ଅଞ୍ଜଳି ଅନେକ ସମୟରେ ସଚିନଙ୍କୁ ଭେଟିବା ପାଇଁ ରିପୋର୍ଟର ଭାବେ ସଚିନଙ୍କ ଘରକୁ ଆସୁଥିଲେ, କିନ୍ତୁ ପ୍ରକୃତରେ ଅଞ୍ଜଳି ଜଣେ ମେଡିକାଲ ଷ୍ଟୁଡେଣ୍ଟ ଥିଲେ। ଏମିତି ଅନେକ ଦିନ ଉଭୟଙ୍କ ମିଳାମିଶା ପରେ 1995 ମେ 24 ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସଚିନ ଏବଂ ଅଞ୍ଜଳି।
ଖେଳରେ ଐତିହାସିକ ରେକର୍ଡ କରି କ୍ରିକେଟ୍ ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସଚିନ। ପଦ୍ମଶ୍ରୀ, ପଦ୍ମବିଭୂଷଣ, ଭାରତ ରତ୍ନ ଭଳି ସମ୍ମାନଜନକ ପଦବୀର ଅଧିକାରୀ ହୋଇପାରିଛନ୍ତି ମାଷ୍ଟର ବ୍ଲାଷ୍ଟର। ତାଙ୍କ ଅବସର ପରେ ଅନେକ କ୍ରିକେଟର ଆସିଛନ୍ତି, ଅନେକ ପ୍ରଶଂସା ବି ପାଇଛନ୍ତି, କିନ୍ତୁ କେହି ସଚିନ ହୋଇନାହାନ୍ତି। କ୍ରିକେଟ୍ ଜଗତରେ ତାଙ୍କର ଅମୂଲ୍ୟ ଅବଦାନ ପାଇଁ ୱାଙ୍ଖଡ଼େ ଷ୍ଟାଡିୟମରେ ସଚିନଙ୍କ ଏକ ବିରାଟ ପ୍ରତିମୂର୍ତ୍ତି ତିଆରି କରାଯିବା ନେଇ ସୂଚନା ଦେଇଛନ୍ତି କ୍ରିକେଟ୍ ଆସୋସିଏସନର ଅଧ୍ୟକ୍ଷ ଅମୋଲ କାଲେ। ତେବେ ଏହି ମହାନାୟକ ଆଜି 50 ବର୍ଷରେ ପଦାର୍ପଣ କରୁଛନ୍ତି। ଅର୍ଗସ୍ ପରିବାର ତରଫରୁ କ୍ରିକେଟର ଗଡ଼ଫାଦରଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ब्यूरो रिपोर्ट अर्गस रिपोर्ट। जदि आपणक आमर यह भिडी भल लगला तबे आम चैनल को सब्सक्राइब करूँ। आउ हाँ, बेल आइकन दबाइबा को जमा भी भूलिबेनी।